କିଛିଦିନର ବ୍ୟବଧାନ ପରେ ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ଆଜି ଅପରାହ୍ନ 5ଟା ସମୟରେ ଏକା ସାଙ୍ଗରେ ହୀରାକୁଦ ଜଳଭଣ୍ଡାର 6ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲଗାତାର ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି ଡ୍ୟାମର ବାମ ପଟରୁ 4ଟି ଗେଟ୍, ଡାହାଣ ପଟରୁ 2ଟି ଗେଟ୍, ମୋଟ 6ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏଠାରେ ସୂଚନା ଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବର୍ତ୍ତମାନ 626-27 ଫୁଟରେ ଜଳସ୍ତର ଆସି ପହଞ୍ଚିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,67,568 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ଚଳିତ ବର୍ଷ ଦୀପାବଳିରେ ଦିଲ୍ଲୀରେ ଫୁଟିବନି ବାଣ, ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେଜରିୱାଲ କହିଛନ୍ତି, ଗତ 3 ବର୍ଷ ଧରି ଦୀପାବଳି ସମୟରେ ଦିଲ୍ଲୀରେ ପ୍ରଦୂଷଣ ବିପଦଜନକ ସ୍ତରକୁ ଚାଲିଯାଉଥିବାର ଦେଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ପ୍ରକାର ବାଣର ବିକ୍ରି ଓ ଉପଯୋଗ ଉପରେ କଟକଣା ଲଗାଯାଉଛି, ଯାହାଫଳରେ ଲୋକଙ୍କର ଜୀବନ ବଞ୍ଚାଇ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଗତବର୍ଷ ବ୍ୟବସାୟୀଙ୍କ ଦ୍ୱାରା ବାଣ ବିକ୍ରି ପରେ ପ୍ରଦୂଷଣ ଗମ୍ଭୀରତାକୁ ଦେଖି ଆଗୁଆ କଟକଣା ଲାଗୁ କରାଯାଇଥିଲା, ଯାହାଫଳରେ ବ୍ୟବସାୟୀଙ୍କର କ୍ଷତି ହୋଇଥିଲା। ସେଥିପାଇଁ ବ୍ୟବସାୟୀମାନେ ଅପିଲ କରିଥିଲେ ଏଥର ପୂର୍ଣ୍ଣ କଟକଣାକୁ ଦେଖି କୌଣସି ପ୍ରକାର ଷ୍ଟୋରେଜ କରା ନଯାଉ। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଆଣ୍ଠୁ ଆଣ୍ଠୁଏ ବର୍ଷା ପାଣି ଜମି ରହିଛି। ପାଣି ନିଷ୍କାସନ ହୋଇପାରୁ ନଥିବାରୁ ଚାଷୀମାନେ ଏବେ ଚିନ୍ତାରେ। କେନାଲଗୁଡ଼ିକରେ ବିଲାତି ଦଳଗୁଡ଼ିକ ଭର୍ତ୍ତି ହୋଇଥିବାରୁ ପାଣି ନିଷ୍କାସନ ହୋଇପାରୁ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବହୁବାର ବିଲାତି ଦଳ ସଫା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସଫେଇ ହେଉନଥିବା ଯୋଗୁଁ ଏଭଳି ଅବସ୍ଥା ହୋଇଥିବାର ଚାଷୀମାନେ କହିଛନ୍ତି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆଉ ଏକ ଲଘୁଚାପ ଆସୁଛି ବୋଲି ଚାଷୀମାନେ ଏବେ ଚିନ୍ତାରେ। ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ ଗାଡ଼ି, ଆହତ ହୋଇଛନ୍ତି ଡାକ୍ତର। ଚମ୍ପୁଆ ଡାକ୍ତରଖାନାରୁ ଡାକ୍ତରକୁ ନେଇ କୋଭିଡ୍ ଟ୍ରେନିଂ ପାଇଁ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଡାକ୍ତର ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଆଜି ସକାଳ 7ଟା ସମୟରେ ଚମ୍ପୁଆ ଡାକ୍ତରଖାନାରେ କୋଭିଡ୍ ସେବାରେ ନିୟୋଜିତ ଆମ୍ବୁଲାନ୍ସରେ ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ଓ ଡାକ୍ତର ବିଜୟ କେତନ ଦାସ ତୃତୀୟ ଲହରୀ କୋଭିଡ୍ ପାଇଁ ଆଇସିୟୁ ଟ୍ରେନିଂ ପାଇଁ ଜିଲ୍ଲା କୋଭିଡ୍ ଚିକିତ୍ସାଳୟ କେନ୍ଦୁଝରକୁ ଯାଉଥିଲେ। ହେଲେ ଚମ୍ପୁଆଠାରୁ ଅନତି ଦୂରରେ ରାମଲା ଫଗୁ ରାସ୍ତା ଛକଠାରେ ଥିବା ସ୍ପିଡ୍ ବ୍ରେକର୍ଠାରେ ବାଡ଼େଇ ହୋଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଫଳରେ ବସିଥିବା ଡାକ୍ତର ମଲ୍ଲିକ ଆହତ ହୋଇଥିବା ବେଳେ ଡାକ୍ତର ଦାସଙ୍କର କିଛି ହୋଇନଥିଲା। ଡାକ୍ତର ମଲ୍ଲିକଙ୍କ ଛାତି ଓ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଚମ୍ପୁଆ ଡାକ୍ତରଖାନା ଅଣାଯାଇ ଚିକିତ୍ସା କରାଯାଉଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନବକିଶୋର ବେହେରା ଅଭିଯୋଗକାରୀଙ୍କଠାରୁ 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଆଜି ଧରାପଡ଼ିଥିଲେ। ଏନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସୋନପୁରରେ ଥିବା 3ଟି ସ୍ଥାନରେ ଶ୍ରୀ ବେହେରାଙ୍କ ସମ୍ପତ୍ତି ଉପରେ ଏକକାଳୀନ ଅନୁସନ୍ଧାନ କରାଯାଉଛି। ସବିଶେଷ ତଥ୍ୟକୁ ଅପେକ୍ଷା କରିଛି ଭିଜିଲାନ୍ସ ଟିମ୍। କ୍ରିକେଟରୁ ମାଲିଙ୍ଗାଙ୍କ ଅବସର, ସିଙ୍ଗଳି ଦ୍ରୁତ ବୋଲର ଲତିଶ ମାଲିଙ୍ଗା ମଙ୍ଗଳବାର ସମସ୍ତ ଫର୍ମାଟ୍ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ନିଜ ଭୟଙ୍କର ୟର୍କର ବୋଲିଂରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ପାଇଁ ଆତଙ୍କ ସାଜୁଥିବା ମାଲିଙ୍ଗା ଅବସର ନିଷ୍ପତ୍ତି ସମ୍ପର୍କରେ ନିଜର ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। 38 ବର୍ଷ ବୟସ୍କ ମାଲିଙ୍ଗା 2014 2020 ବିଶ୍ୱକପ୍ ବିଜେତା ଶ୍ରୀଲଙ୍କା ଦଳର ଅଧିନାୟକ ରହିଥିଲେ। ତେବେ ମୁଁ ଏବେ ମୋର 2020 ଜୋତା ଝୁଲାଇ ଦେଉଛି ଏବଂ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଯାଉଛି। ମୋର କ୍ରିକେଟ ଯାତ୍ରାରେ ମୋତେ ପୂର୍ଣ୍ଣ ସମର୍ଥନ ଯୋଗାଇ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ବର୍ଷଗୁଡ଼ିକରେ ଯୁବ କ୍ରିକେଟରଙ୍କ ସହିତ ଅଭିଜ୍ଞତା ବାଣ୍ଟିବାର ଲକ୍ଷ୍ୟ ରଖିଛି ବୋଲି ମାଲିଙ୍ଗା ଟ୍ୱିଟ୍ରେ କହିଛନ୍ତି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର ବନ୍ୟା ଜଳ ପଶି ଦଶରଥପୁର ବ୍ଲକର ବୋଳାଙ୍ଗ ଗ୍ରାମରେ ଅନେକ ସ୍ଥାନରେ ବନ୍ୟାଞ୍ଚଳରେ ଉବୁଟୁବ୍ ରହିଛି। ଏହି ବନ୍ୟାରେ ଉଭୟ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଳାଙ୍ଗ ଗ୍ରାମରେ ଥିବା ଦାସସାହି ଏବଂ ଜେନାସାହି ବହୁମାତ୍ରାରେ ଅସୁବିଧା ଭୋଗୁଥିବାର କହିଛନ୍ତି। କୌଣସି ପ୍ରକାରରେ ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ ଆଜି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ। ଏଥିସହିତ ରାଜ୍ୟରେ ବଢ଼ିଥିବା ବିଦ୍ୟୁତ୍ ବିଲ୍ ଏବଂ ବନ୍ୟା ପରିସ୍ଥିତିକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଭାରତ ବନ୍ଦ ନିଷ୍ପତ୍ତି ନେଇ ଆଜି ସିପିଏମ୍, ସିପିଆଇ, ଆର୍ଜେଡି, ଆଇଏନ୍ସି, ସମାଜବାଦୀ ପାର୍ଟି, ଏନ୍ସିପିର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ ନିରଞ୍ଜନ। ଆସନ୍ତା 27 ତାରିଖରେ ସମ୍ମୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଓଡ଼ିଶା
ତେଲେଙ୍ଗାନା ସମେତ ବହୁ ରାଜ୍ୟ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି। କଇଞ୍ଚା ଧରିପା ହେଲେ କଳ, ବାପାଙ୍କୁ ବଞ୍ଚିବାକୁ ଯାଇ କୂଅରେ ପଡ଼ିଲେ ପୁଅ ଓ ଜ୍ୱାଇଁ, ଶେଷରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପୁରୀପାଲ ଗ୍ରାମ ପଞ୍ଚାୟତ ଆନନ୍ଦପୁରରେ ମଙ୍ଗଳବାର ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୁଅରୁ କଇଞ୍ଚା ଧରିବା ପାଇଁ ଯିବା ସମୟରେ ବାପା କୂଅକୁ ଖସିଲା। ବାପା କୂଅରେ ପଡ଼ିବା ଦେଖି ପୁଅ ଓ ଜ୍ୱାଇଁ ବାପାଙ୍କୁ ଉଦ୍ଧାର ପାଇଁ କୂଅକୁ ଡେଇଁଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିଥିଲେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିସାରିଥିଲା। ଘଟଣାସ୍ଥଳରେ ରାମପୁର ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ଓ ତାଙ୍କ ଟିମ୍ ଉପସ୍ଥିତ ରହି ଗଭୀର କୂଅକୁ ଉଦ୍ଧାର ହୋଇଥିବା ତିନି ବ୍ୟକ୍ତିଙ୍କୁ ବିନିକା ମେଡିକାଲକୁ ନିଆଯାଇଥିଲା। ବିନିକା ମେଡିକାଲରେ ତିନି ଜଣ ମୃତ୍ୟୁ ବୋଲି ଡାକ୍ତର ଘୋଷଣା କରିଥିଲେ। ମୃତ ତିନି ଜଣ ବ୍ୟକ୍ତି ବିନିକା ବ୍ଲକର କୁଇପାହାଲ ଆନନ୍ଦପୁର ସାଧୁ କାଳସେ ଓ ପୁଅ ଆଲୋକ କାଳସେ ଓ ଜ୍ୱାଇଁ ହେଲେ ସୁଲେଇ ଗ୍ରାମର ରଞ୍ଜନ ବଢ଼େଇ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ସାଇପଡ଼ା ପଇଛକଠାରୁ ବଣିଆ ସାହି ନିକଟବର୍ତ୍ତୀ ନଦୀ ପଠାର ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ପ୍ରତିବର୍ଷ ବନ୍ଧ କାମ ହେଉଛି ସତ, କେବଳ ନଦୀବନ୍ଧ ଯେମିତି ଅବସ୍ଥା ସେହିପରି ରହିଯାଇଛି। ଯାଜପୁର ଜିଲ୍ଲା ସାଂସଦ ଶର୍ମିଷ୍ଠା ସେଠୀ ବନ୍ଧହୀଡ଼ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ସମସ୍ତ ସୁବିଧା ସୁଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନସାଧାରଣମାନେ ଏହିଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ତେବେ ଏହି ଅଞ୍ଚଳ ଆଗକୁ କ୍ଷତିଗ୍ରସ୍ତ କିଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ବିଡ଼ିଓ ତହସିଲଦାର ଏସ୍ଡିଓଙ୍କୁ ତାଗିଦ କରିଛନ୍ତି ସାଂସଦ। ରସୁଲପୁର ବ୍ଲକର ବିଡ଼ିଓ ଉମାକାନ୍ତ ପରିଡ଼ା, ଚିତ୍ତରଞ୍ଜନ ମହାନ୍ତି ନଦୀବନ୍ଧ ପରିଦର୍ଶନରେ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହଯୋଗ କରିଥିଲେ। ବିପଦରେ ପଡ଼ିଥିବା ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।